ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ପାରଲେଖାମୁଣ୍ଡି ଯାଇ ସେଠାରେ ଆମେ କହିପାରିବା 8 ଦିନ ଭିତରେ 16 ଜଣଙ୍କୁ ଜେରା କରିସାରିଛି। କିନ୍ତୁ ଆରି ଭିତରେ କିଛି ସୁରାକ ନ ମିଳିଥିଲା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସୁରାକ। ଆଗକୁ ତଦନ୍ତରେ ବଡ଼ ସହାୟକ କରିବା ଓ ବଡ଼ ସୁରାକ ଆମେ କହିପାରିବା। ନା ଗଜପତି ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ସ୍କାନରରେ ଆସିଛନ୍ତି ବରିଷ୍ଠ ୟୁଏସ୍ ଅଫିସର ଦୀପ୍ତି ରଞ୍ଜନ ବେହେରା। ସୌମ୍ୟଙ୍କ ମୃତ୍ୟୁରେ ତାଙ୍କ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। ମନ୍ତ୍ରିମଣ୍ଡଳରୁ ଏମିତି ଖବର ଆସିବା ନିଶ୍ଚିତ ଭାବରେ ଚକିତ କରିଦେଇଛି, କାରଣ ଖୁବ୍ ଶୀଘ୍ର ତାଙ୍କୁ ଜେରା କରାଯିବ ମନ୍ତ୍ରୀଙ୍କ ପିଏସ୍କୁ ବୋଲି ଜଣାପଡ଼ିଛି। କାରଣ ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଲା ଦୀପ୍ତି ରଞ୍ଜନ ସୌମ୍ୟଙ୍କ ମୃତ୍ୟୁ ବିଷୟରେ ସବୁ ଜାଣିଛନ୍ତି। ଏମିତିକି ଡିଏଫ୍ଓ ସଂଗ୍ରାମ କେଶରୀଙ୍କ ସହ ଅନେକ ଥର ଫୋନ୍ରେ କଥା ବି ହୋଇଛନ୍ତି ଓ ତାଙ୍କ ଲିଙ୍କ ଆସିବା ପରେ ତାଙ୍କୁ ତୁରନ୍ତ ବଦଳି କରିଦିଆଯାଇଛି। ତାଙ୍କୁ ଜେରା ହେଲା ପରେ ଏଥିରେ ସାମିଲ ଥିବା ଅନ୍ୟ ବଡ଼ ବଡ଼ ବ୍ୟକ୍ତିଙ୍କର ଗୁମର ପଦାକୁ ଆସିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଏ ଦିଗକୁ ଅଧିକ ଫୋକସ୍ ଦେଉ ବୋଲି ପରିବାର ଲୋକ ଦାବି କରିଛନ୍ତି। କାହିଁକି ନା ସନ୍ଦେହ ଏଥିପାଇଁ ଦୀର୍ଘ 12 ବର୍ଷ ଧରି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଶ୍ରୀ ବେହେରାଙ୍କୁ 2 ତାରିଖରେ ରାଜ୍ୟ ସରକାର ଅଚାନକ କୋରାପୁଟ ବଦଳି କରିଦେଇଥିଲେ। ସେପଟେ ସୌମ୍ୟଙ୍କ ମୃତ୍ୟୁ ମାମଲାକୁ ଜାତୀୟ ମାନବାଧିକାର କମିଶନ ଗୁରୁତ୍ୱର ସହ ନେବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚିଙ୍କି ଉଠିଛି, କାରଣ ବର୍ତ୍ତମାନ ରାଜ୍ୟ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଆଶା କରାଯାଉଛି ବର୍ତ୍ତମାନ ବଡ଼ ବଡ଼ ଲୋକଙ୍କର ଗୁମର ଖୋଲିବ, କାହିଁକି ନା ଖୁଦ୍ ମନ୍ତ୍ରିମଣ୍ଡଳରୁ ପିଏସ୍ଙ୍କର ବଦଳି ଓ ପିଏସ୍ଙ୍କର ଡିଏଫ୍ଙ୍କ ସହିତ ଲିଙ୍କ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆହୁରି ମଧ୍ୟ ଆମେ କହିପାରିବା ଡିଏଫ୍ଙ୍କର ପିଏସ୍ଙ୍କ ସହିତ ବାରମ୍ବାର କଥା ହେବା, ଯେଉଁଟା ବର୍ତ୍ତମାନ ଯେଉଁ ଲିଙ୍କ ବର୍ତ୍ତମାନ ଫୋନ୍ର ଟ୍ୟାପ୍ ବର୍ତ୍ତମାନ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଆଗକୁ ଏସବୁ ଦିଗରେ ଧ୍ୟାନ ଦେବ କ୍ରାଇମବ୍ରାଞ୍ଚ ଆଉ ସବୁ ସତ ବାହାର କରିବ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ମତ ରହୁଛି ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀଙ୍କ ପିଏସ୍କୁ ନେଇକି କେତେ ସତ କହିବେ ଆଉ ଡିଏଫ୍ଙ୍କ ବିରୁଦ୍ଧରେ ବା ଡିଏଫ୍ଙ୍କ ବିଷୟରେ କ'ଣ ସେ କହିବେ ଆପଣମାନେ ଆଶା କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।